ବର୍ତ୍ତମାନ ଯାହା ସୂଚନା ମିଳୁଛି ଅକ୍ଟୋବରରେ ଗ୍ରୀଷ୍ମ ଭଳି ତାତି 35 ଡିଗ୍ରୀ ଉପରେ 17 ସହର। ତେବେ ସୂଚନା ଅନୁସାରେ ଅକ୍ଟୋବର ମାସ ଅଧା ହେବାକୁ ବସିଲାଣି। ଶୀତର ଦେଖା ନାହିଁ। କାଁ ଭାଁ ସ୍ଥାନରେ ଆକାଶ ମେଘୁଆ ରହୁଥିଲେ ମଧ୍ୟ ବର୍ଷା ହେଉନି। ଓଲଟା ଦିନରେ ଟାଣ ଖରା ହେଉଛି। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠୁ ଏବେ ଅସହ୍ୟ ତାତି। ଆର୍ଦ୍ରତା ଅଧିକ ରହୁଥିବାରୁ ଭୁବନେଶ୍ୱର, କଟକ, ରାଉରକେଲା, ପୁରୀ ପରି ସହରରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଘରୁ ପଦାକୁ ବାହାରିବା କ୍ଷଣି ମାର୍ଚ୍ଚ ଓ ଏପ୍ରିଲ ମାସରେ ତାତି ଭଳି ଲାଗୁଛି। ଗ୍ରୀଷ୍ମ ସହରରେ ପୁରୀର ସର୍ବୋଚ୍ଚ ତାପମାତ୍ରା ଅଧିକାଂଶ ସମୟରେ 35 ଡିଗ୍ରୀ ରହୁଥିବା ବେଳେ ଆଜିର ଦିନରେ ସେଠାରେ ତାପମାତ୍ରା 35 ଡିଗ୍ରୀରେ ପହଞ୍ଚିଛି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଉପରେ ଏବଂ ରାତିର ତାପମାତ୍ରା 20 ଡିଗ୍ରୀ ରହୁଛି। କୋରାପୁଟ ଭଳି ପାହାଡ଼ିଆ ଅଞ୍ଚଳରେ 2 ଦିନ ହେଲା ରାତିର ତାପମାତ୍ରା କମ୍ ରହୁଥିଲେ ମଧ୍ୟ ଦିନର ପ୍ରବଳ ତାତି ଅନୁଭୂତ ହେଉଛି। ଏହି ସମୟରେ ମାଲକାନଗିରିରେ ତାପମାତ୍ରା 35 ଡିଗ୍ରୀରେ ପହଞ୍ଚିବା ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଆହୁରି ଆଶ୍ଚର୍ଯ୍ୟ କରିବା ଭଳି। ଆଗାମୀ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବ। ଦିନର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିବ। ରାତିର ତାପମାତ୍ରା ମଧ୍ୟ ଅନୁରୂପ ଭାବେ ସ୍ୱାଭାବିକଠାରୁ 1-2 ଡିଗ୍ରୀ ଅଧିକ ରହିପାରେ। ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଏହି ସମୟରେ ଦିନର ସର୍ବୋଚ୍ଚ ତାପମାତ୍ରା 30ରୁ 34 ଡିଗ୍ରୀ ମଧ୍ୟରେ ରହୁଥିଲା। ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏସ୍.ଆର୍. ବିଶ୍ୱାସଙ୍କ କହିବା ଅନୁଯାୟୀ ଗତ 24 ଘଣ୍ଟା ଧରି ରାଜ୍ୟରେ ମୁଖ୍ୟତଃ ଶୁଖିଲା ପାଗ ରହୁଥିଲା। ମୟୂରଭଞ୍ଜ, ବାଲେଶ୍ୱରରେ 1-2ଟି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ବାକି ଜିଲ୍ଲାଗୁଡ଼ିକରେ ପାଗର କୌଣସି ପରିବର୍ତ୍ତନ ହୋଇନାହିଁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 12 ଓ 13 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ 1-2ଟି ସ୍ଥାନରେ ବର୍ଷା ହୋଇପାରେ। ନହେଲେ ଆସନ୍ତା 5 ଦିନ ଯାଏଁ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। 15 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଭୁବନେଶ୍ୱର ଓ କଟକ ସହରର ତାପମାତ୍ରା ଏବେ ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ସୋମବାର ଦିନ ରାଜ୍ୟରେ 17ଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା।